প্রথম তো কংগ্রাচু কবে স্যার আজকে পুরস্কৃত হলে আমি বিদ্যালয় যে কাজ করছাত্রী যে বিদ্যালয় যে কার্য করছে সেই কার্যু মোটর পিলা মানে গ্রহণ করে পুচার যে আইসিটি মাধ্যমে হো বা লো কষ্ট নো কষ্ট টিএলএম বা সঙ্গীত মাধ্যমে হোক এবং ভিত্তিভূমি বিকাশ ক্ষেত্রে হোক এই কার্য ओडिशा सरकार विशेषकर केंद्र सरकार को शिक्षा मंत्रालय यही सम्मान सम्मान करने स्वीकृति प्रदान कर तेणु मु उभय सरकार निकट कृतज्ञता ज्ञापन कर सर करें क्या कह आपन्न ढंग से संगीत माध्यम छात्र छात्री को पाठ पढ़ूं आम शुण्को चाहिए कि आपल भाव में संगीत माध्यम छात्र छात्री मान पढ़ु जो आम पाठ्यपुस्तक विभिन्न कविता सब से कविता म स्वर ताको त ट्राक फल रे पिला यहाँफल ताको अति शीघ्र मन रखिदिस भृढीभूत हे सही विषयको दृढीभूत हे विषयको सहजले बुझ्दा सहित ता दीर्घस्यी हुँ मोर अन्वेषा म्युजिक गोटे च्याने अस् माध्यमले पियाठ पढा ଉଦାହରଣ ସ୍ୱରୂପ ଗୋଟିଏ ଗୀତ ହେଉଛି ଗଛ ଓ କାଠୁରିଆ ଚତୁର୍ଥ ଶ୍ରେଣୀରେ ଅଛି ତାର ଗୋଟିଏ ପଦ କହିବି ଯେମିତି ରହରେ କାଠୁରିଆ ନୀ କୁଣ ଏ ଗଛ କାହାଣୀ ପିଲାମାନେ ଯେତେବେଳେ ଏଇ ଗୀତକୁ ଗାଆନ୍ତି ସ୍ଵର ଦେଇ ଗାଆନ୍ତି ସେତେବେଳେ ଆଗ୍ରହରେ ତାକୁ ମନେ ରଖନ୍ତି ଏବଂ ତାହା ଦୀର୍ଘସ୍ଥାୟୀ ହୁଏ ତେଣୁ ମୋର ଏଇ ଯେଉଁ ସଙ୍ଗୀତ ମାଧ୍ୟମରେ ଶିକ୍ଷାଦାନ ତାହା ସଫଳ ହୋଇଛି ଆଉ ପିଲାମାନେ ମଧ୍ୟ ତାକୁ ପରିପ୍ରକାଶ କରିଛନ୍ତି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବେ ଆଉ ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କୁ ଆପଣ କ'ଣ କହିବେ ମୁଁ ଚାହେଁ ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ କୋଭିଡ଼ ଅଛି କୋଭିଡ଼ ସମୟରେ ଆମକୁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଗୋଟିଏ ସମସ୍ୟା ठिया कि बर्तमान जो युट्युब लाइव स्ट्रीमिंग क्लास चाहिँ तपाईँ आमे को पाखरे आमे अधिक पहुँचे पार आम गञ्जाम जो मधुआ अझ पानी विशेषकर दशम श्रेणी पिलाइ अलि तिमी पहिला पाख्या पहचाइ पारि ৱাটছপ মাধ্যমেৰে পিলা পাখে আমাৰ যি কাৰ্য কৰি পিলা পাখে পহবে আৰু সেইটো কাৰ্য হাসলা যাকি পিলা মানৰ পাঠ পঢ়া পাই অধিক সহায়ক হৈ পাৰিব ଆଉ ଜଣେ ମଧ୍ୟ ଶିକ୍ଷକ ଅଛନ୍ତି ଯିଏକି ବିଜ୍ଞାନ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଶ୍ରେଷ୍ଠ ସ୍ଥାନକୁ ନେଇଛନ୍ତି ଏବଂ ତାଙ୍କର ବିଜ୍ଞାନର ପାଠ ପଢା ଶୈଳୀ ଛାତ୍ରଛାତ୍ରୀମାନଙ୍କୁ ବହୁତ ସହଜରେ ସେମାନେ ବୁଝିପାରୁଛନ୍ତି ବୋଧହୁଏ ସେଥିପାଇଁ ତାଙ୍କୁ ଆଜି ଏତେ ବଡ଼ ସମ୍ମାନରେ ସମ୍ମାନିତ କରାଗଲା ଏବଂ ମହାମହିମ ରାଷ୍ଟ୍ରପତି ଆଜି ତାଙ୍କୁ ସମ୍ମାନିତ କରିଛନ୍ତି ଆମେ ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା ସାର୍ ପ୍ରଥମ ତ ଆପଣଙ୍କୁ ମଧ୍ୟ ସ୍ଵାଗତ କରିବି ଅର୍ଗଷ୍ଟ ନ୍ୟୁଜକୁ ଆଉ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଶୁଭେଚ୍ଛା ଆପଣ ଆଜି ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ କଲେ ସାର୍ କ'ଣ କହିବେ କେମିତି ଲାଗୁଛି ପ୍ରଥମେ ମୁଁ ଅର୍ଗସ ନ୍ୟୁଜ୍କୁ ଅଶେଷ କୃତଜ୍ଞତା ଜଣାଉଛି ବହୁତ ଖୁସି ଲାଗୁଛି କାରଣ ଆଜି ଭାରତର ଜଣେ ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ମହାନ ଗୁରୁ ସର୍ବପଲ୍ଲୀ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଜୀଙ୍କ ଜନ୍ମଦିବସ ଆଉ ଏହି ଦିବସରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଏହି ପୁରସ୍କାର ଲାଭ କରି ବହୁତ ଖୁସି ଆନନ୍ଦ ଲାଗୁଛି ଯାହାକି ମୋର ପିତାମାତା ମୋର ସମସ୍ତ ଛାତ୍ରଛାତ୍ରୀ ମୋର ଶୁଭେଚ୍ଛୁ ଏବଂ ମୋ ଯାତ୍ରା ପଥରେ ଅଂଶୀଦାର ସମସ୍ତଙ୍କ ପାଇଁ ଏକ ସଫଳତା ଏହା ମୋତେ ବହୁତ ଆନନ୍ଦ ଦେଇଛି ସାର୍ ଆପଣ ବିଜ୍ଞାନ ପାଠ ପଢ଼ାଉଥିଲେ କିଭଳି ଭାବରେ ପାଠ ପଢ଼ାଉଥିଲେ ଯେଉଁଟାକି ପିଲାମାନଙ୍କୁ ବୁଝିବାରେ ସୁବିଧା ହେଉଥିଲା ଯାହାର ଫଳସ୍ୱରୂପ ଆପଣ ଆଜି ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ବିଜ୍ଞାନକୁ ମୁଁ କେବଳ ଚକ୍ ଡଷ୍ଟରେ ସୀମିତ ରଖିନଥିଲି ବିଜ୍ଞାନକୁ ମୁଁ ଲାବୋରୋଟୋରୀ ହେଉ ବା ବାହାର ପରିବେଶକୁ ପିଲାମାନଙ୍କୁ ନେଇ ହେଉ ବିଭିନ୍ନ ଉପାୟରେ মাধ্যমেৰে মই বিজ্ঞান শিক্ষা দান কৰি বিজ্ঞানৰ প্ৰচাৰপৰাই বিজ্ঞান দিগন্ত পত্ৰ পত্ৰিকাৰে লেখালেখি মই কৰোঁ কিন্তু তা তাৰ ঠাৰু আও গোটেই যি গুৰুত্বপূৰ্ণ জিনিছা যোনপাই মতে মতে জাতীয় জুৰি এই পুৰস্কাৰ পাই বিবেচনা কৰি তাওক মই সবুবাৰে মোৰ শ্ৰেণীৰ বা মোৰ স্কুলৰ প্ৰতিটো পিলা বিষয়ে জানিবা কৈ তাৰ মই পাইছিল যে বহুত পিলা যিহেতু মোৰ চৰকাৰী স্কুল एवं बहुत पिला आर्थिक दुर्बल वर्गर समा बहुत असुविधा थिला लक्ष्य करी मु धीरे धीरे प्राक्तन छात्र जो माने प्रतिष्ठित देश विदेश रे विद्यालय विद्यार्थ जोडा आरम्भ परे सहस्राधिक संख्या रे पहुचिला जरिया रे मु सेई आर्थिक दुर्बल पैसा स्कलरसिप व्यवस्था पाठ्य उपकरण एवं विभिन्न गुणात्मक शिक्षाप विभिन्न व्यवस्था करै एवं गरे पारि ए जरियर स्कुल रे सुदृढ ହେଲା ବିଦ୍ୟାଳୟରେ ଉନ୍ନତ ବିଜ୍ଞାନଗାର ସ୍ଥାପନ ହୋଇପାରିଛି ବିଦ୍ୟାଳୟରେ ଲାଇବ୍ରେରୀ ସ୍ଥାପନ ହୋଇଛି ବିଦ୍ୟାଳୟରେ କମ୍ପ୍ୟୁଟର ଲ୍ୟାବ୍ ମଧ୍ୟ ସେ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ଆର୍ଥିକ ଦାନରେ ସମ୍ଭବ ହୋଇପାରିଛି ଏହି କାର୍ଯ୍ୟଟିକୁ ମୋର ଏବର୍ଷର ଜାତୀୟ ଜୁରି ସ୍ୱୀକୃତି ଦେଇ ମୋତେ ବିବେଚନା କରିଛନ୍ତି ସାର୍ ଅନ୍ୟ ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କୁ ଆପଣ କ'ଣ କହିବେ ଏଇ କୋଭିଡ଼୍ ଭିତରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ପାଠ ପଢ଼େଇବା କେମିତି କ'ଣ ସେମାନଙ୍କ ପାଠକୁ ନେଇକି ଆଗକୁ ବଢ଼େଇବା ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବା ଯେ ଗୁରୁଦିବସର ଏବଂ ଶିକ୍ଷକମାନଙ୍କୁ ସବୁଠୁ ବଡ଼ କଥା ହେଉଛି ଆମେ ଶିକ୍ଷକମାନେ ସବୁବେଳେ ଆମ ଆଚରଣ ଉଚ୍ଚାରଣ ଠିକ୍ ରଖିବା କାରଣ ଆମ ଆଚରଣ ଉଚ୍ଚାରଣ ଉପରେ ବହୁତ ଜିନିଷ ନିର୍ଭର କରେ ଗୋଟେ ଗୋଟେ ଡ୍ରାଇଭରର ଭୁଲ ହେଲେ ଟ୍ରେନ୍ ଡ୍ରାଇଭରର ହୁଏତ କିଛି ଆକ୍ସିଡେଣ୍ଟ ହେବ କିଛି ଲୋକ ମୃତାହତ ହୋଇପାରନ୍ତି କିନ୍ତୁ ଗୋଟେ ଶିକ୍ଷକର ଯଦି ଆଚରଣ ଉଚ୍ଚାରଣରେ ଭୁଲ ହେବ ଗୋଟେ ଦେଶର ସାମଗ୍ରୀର ବ୍ୟବସ୍ଥା ଭୁଷୁଟି ପଡ଼ିବ ତେଣୁ ଆମେ ଆଚରଣ ଉଚ୍ଚାରଣରେ ଆମର ଶୁଦ୍ଧତା ରଖିବା ଦୁଇରେ ଆମେ ଯେଉଁ ପିଲାଙ୍କୁ ପଢ଼ଉଛୁ କେବଳ ସେହି ସମୟ ଭିତରେ ତାଙ୍କୁ ନ ଦେଖି ଆମେ ତାଙ୍କ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବା ସେମାନଙ୍କର ପରିସ୍ଥିତି ତାଙ୍କର କ'ଣ ଅଭାବ ଅସୁବିଧା ଅଛି ଆମେ ଜାଣିବାକୁ ଯଦି ଚେଷ୍ଟା କରିବା ତେବେ ଆମେ ତାଙ୍କ ହୃଦୟରେ କିଛି ସ୍ଥାନ ଅଧିକାର କରିପାରିବା ଯଦି ଆମେ ତାଙ୍କ ହୃଦୟରେ ସ୍ଥାନ ଅଧିକାର କଲୁ ସେମାନଙ୍କର ଆସ୍ଥା ଆମ ଉପରେ ଆସିଯିବ ଏବଂ ସେମାନେ ଜଣେ ଜଣେ ଭଲ ମଣିଷ ହୋଇ ସମାଜରେ ଶ୍ରେଷ୍ଠତା ପ୍ରଦର୍ଶନ କରିପାରିବେ ନିହାତି ଭାବରେ ଯଦି କହିବା ଯେଉଁ ଦୁଇଜଣ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଜଣେ ସଙ୍ଗୀତ ମାଧ୍ୟମରେ ଏବଂ ଜଣେ ବିଜ୍ଞାନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼େଇ ଗୋଟିଏ ନୂତନ ଦିଗକୁ ଆଲୋକ ଆଲୋକକୁ ଆଲୋକିତ କରିଛନ୍ତି ଏବଂ ଯଦି କହିବା ଏଇଟା ଗୋଟେ ବହୁତ ବଡ଼ କଥା ଯିଏକି ଓଡ଼ିଶା ପାଇଁ ଦୁଇ ଜଣ ଶିକ୍ଷକ ଗର୍ବ ଆଣିଛନ୍ତି ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗଷ୍ଟ